एक चुटकी सिंदूर की कीमत तुम क्या जानो, रमेश बाबू। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଏ କଳ୍ପନା କ'ଣ ଆଜି ଏତେ ଫିଲ୍ମି କଥାବାର୍ତ୍ତା କରୁଛି? ଆରେ ଆରେ, ରୁହ, କହୁଛି ମୁଁ, ଟିକେ ତ ଧୈର୍ଯ୍ୟ ଧର। ଏ ଟିକକ ସିନ୍ଦୁର ଯେତେବେଳେ ଗୋଟିଏ ନାରୀ ମଥାରେ ଲାଗିଯାଏ ନା, ନାରୀଟିକୁ ସୁନ୍ଦର କରିବା ସହିତ ତା ମଥାରେ ଦାୟିତ୍ୱର ଭାର ଆଣିଥାଏ। ଜଣେ ନାରୀ କନ୍ୟାରୁ କୁଳବଧୂ ସାଜିଥାଏ। ସିନ୍ଦୁର ହେଉଛି ଜଣେ ବିବାହିତ ନାରୀର ସବୁଠାରୁ ବଡ଼ ଗହଣା। ସିନ୍ଦୁର କେବଳ ସୌନ୍ଦର୍ଯ୍ୟ ବଢ଼ାଏ ନାହିଁ, ଏହା ପରିବାରର ମଙ୍ଗଳ ଏବଂ ସ୍ୱାମୀଙ୍କ ଦୀର୍ଘାୟୁରେ କାମନାକୁ ମଧ୍ୟ ବୁଝାଏ। ନାରୀଟି ସିନ୍ଦୁର ପିନ୍ଧିବା ପରେ ତାର ନିଜର ସବୁ ସ୍ୱପ୍ନକୁ ସେ ଜଳାଞ୍ଜଳି ଦେଇ ଦେଇଥାଏ। କଥାରେ କୁହାଯାଏ, ଦୁହିତା ଦୁଇ କୂଳକୁ ହିତ। ସିନ୍ଦୁର ପିନ୍ଧିବା ପରେ ନାରୀ ଦୁଇଟି କୂଳ, ବାପଘର ଓ ଶ୍ୱଶୁର ଘର ସମ୍ମାନର ପ୍ରତୀକ ପାଲଟିଯାଏ। ଶାସ୍ତ୍ର ଅନୁସାରେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ସ୍ୱାମୀଙ୍କ ସୁଖ ଦୁଃଖରେ ସାଥୀ ହେବା, ତାଙ୍କୁ ସଠିକ୍ ପଥରେ ପରିଚାଳିତ କରିବା ଏବଂ ସଫଳତା ପଛରେ ଏକ ଶକ୍ତି ଭାବରେ ଠିଆ ହୋଇଥାଏ। ଶ୍ୱଶୁର ଘରର ସମସ୍ତ ଗୁରୁଜନଙ୍କ ସେବା ଓ ସମ୍ମାନ ଦେବା ମଧ୍ୟ ସେମାନଙ୍କର ଯତ୍ନ ନେବା ନାରୀର ଧର୍ମ ପାଲଟିଯାଏ। ନାରୀକୁ ଘରର ଲକ୍ଷ୍ମୀ କୁହାଯାଏ। ଘରର ସବୁ କାମକୁ ଶୃଙ୍ଖଳିତ ଭାବରେ କରିବା ଏବଂ ଆୟ ବ୍ୟୟର ସନ୍ତୁଳନ ମଧ୍ୟ କରିଥାଏ। ପରିବାର ମଧ୍ୟରେ ସ୍ନେହ, ପ୍ରେମ, ଏକତା ବଜାୟ ରଖି ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥାଏ। ଭବିଷ୍ୟତରେ ମା ଭୂମିକାରେ ଅବତୀର୍ଣ୍ଣ ହୋଇ ସନ୍ତାନକୁ ସଠିକ୍ ଶିକ୍ଷା ଓ ସଂସ୍କାର ଦେଇ ଜଣେ ଭଲ ମଣିଷ ଗଢ଼ି ତୋଳିଥାଏ। ସିନ୍ଦୁର କେବଳ ବିବାହର ଚିହ୍ନ ନୁହଁ, ଏହା ତ୍ୟାଗ, ସହନଶୀଳତା ଏବଂ ସମର୍ପଣର ଏକ ପବିତ୍ର ବନ୍ଦନା। ଜଣେ ନାରୀ ନିଜର କର୍ତ୍ତବ୍ୟ ନିଷ୍ଠାର ସହ ପାଳନ କଲେ ହିଁ ସଂସାର ସୁଖମୟ ହୋଇଥାଏ। ସବୁ ନାରୀଙ୍କର ଇଚ୍ଛା ଥାଏ ଯେ ଜୀବନର ଶେଷ ସମୟରେ ଏଇ ସିନ୍ଦୁର ଟିକକ ନେଇ ତାର ଜୀବନର ଶେଷ ଯାତ୍ରା କରିବ। ସ୍ୱାମୀ ଥାଉ ଥାଉ ଯେଉଁ ନାରୀ ସଧବା ହୋଇ ମୃତ୍ୟୁମୁଖକୁ ଯାଏ, ସେହି ସ୍ତ୍ରୀଙ୍କୁ ସୁଲକ୍ଷଣୀ କୁହାଯାଏ। ସେହି ସ୍ତ୍ରୀଟି ତାର ଶେଷ ସମୟରେ ସିନ୍ଦୁର ଟିକକ ନେଇ ସ୍ୱର୍ଗକୁ ଯାଇଥାଏ। ଏ ସିନା ଟିକକ ସିନ୍ଦୁର, କିନ୍ତୁ ଏହା ଗୋଟିଏ ନାରୀ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।